ଓଁ ନମୋ ଭଗବତୀ ବାସୁଦେବାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜିର ଏ ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବା ପାଇଁ ଯାଉଛୁ ବିଶେଷ ଭାବରେ 2 ଦିନର ମହାଭବିଷ୍ୟବାଣୀ ବିଷୟରେ। ଆଗାମୀ 2 ଦିନ ଆପଣଙ୍କର କିପରି କଟିବ, କିପରି ଆପଣ ଆପଣଙ୍କର ସମ୍ପୂର୍ଣ୍ଣ ଦିନକୁ ପୁରା ସ୍ପେଣ୍ଡ କରିବେ, କିପରି 2 ଦିନର ସ୍ଥିତି ରହିବ, କେଉଁ ସବୁ ଜିନିଷରେ ଆପଣଙ୍କୁ ଫାଇଦା ମିଳିବ, ତା ସହିତ କେଉଁ ସବୁ ଜିନିଷରେ ଆପଣଙ୍କୁ ସାବଧାନତା ଅବଲମ୍ବନ କରିବା ପାଇଁ ପଡ଼ିବ, ଏଇ 2 ଦିନରେ ଆପଣଙ୍କ ଲଭ୍ ଲାଇଫ୍ର ସ୍ଥିତି ରହିବ, ଆପଣଙ୍କ କ୍ୟାରିୟରର ସ୍ଥିତି କିପରି ରହିବ। ଯଦି କହିବା 2 ଦିନରେ ମହାଭବିଷ୍ୟବାଣୀରେ ଆପଣଙ୍କର କ୍ୟାରିୟରର ସ୍ଥିତି କିପରି ରହିବ, ଆଉ ସ୍ୱାସ୍ଥ୍ୟ ବିଷୟରେ ମଧ୍ୟ ଆମେ ଆପଣମାନଙ୍କୁ କହିବୁ କି ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ କି ଖରାପ ରହିବ। ଆଉ ଭିଡ଼ିଓ ଶେଷରେ ମୁଁ ଆପଣମାନଙ୍କୁ କିଛି ଉପାୟ ବିଷୟରେ ମଧ୍ୟ କହିବି, ଯାହାଦ୍ୱାରା ଆପଣ ଏ ଆଗାମୀ 2 ଦିନର ଭବିଷ୍ୟବାଣୀର 2 ଦିନକୁ ବହୁତ ଭଲ ସାବ୍ୟସ୍ତ କରିପାରିବେ। ତେଣୁ ଆଗକୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆମର ଆପଣଙ୍କୁ ରିକ୍ୱେଷ୍ଟ କି ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗରେ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରନ୍ତୁ, ଯାହାଦ୍ୱାରା ସମୟ ସମୟରେ ସହ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଆସନ୍ତୁ ଜାଣିବା କିପରି ରହିବ ଆପଣଙ୍କ ପାଇଁ ବିଶେଷ ଭାବରେ ଆଗାମୀ ଏ 2 ଦିନର ମହାଭବିଷ୍ୟବାଣୀର ସ୍ଥିତି। ତ ସବୁଠାରୁ ପ୍ରଥମେ କହିବା କି କ'ଣ ଏ 2 ଦିନରେ ସତରେ ଆପଣଙ୍କ ପାଇଁ ପଜିଟିଭ୍ ରହିବା ପାଇଁ ଯାଉଛି। ଯଦି ବିଶେଷ ଭାବରେ କହିବା, ଆପଣଙ୍କ ପାଇଁ ଏ ଦିନରେ ସଫଳତା ପ୍ରାପ୍ତ କରିବାର ବହୁତ ଭଲ ସ୍ଥିତି ବନୁଛି। ସନ୍ତାନ ପକ୍ଷଙ୍କ ଠାରୁ ସନ୍ତୁଷ୍ଟି ମଧ୍ୟ ଆପଣଙ୍କୁ ବିଶେଷ ରୂପରେ ପ୍ରାପ୍ତ ହେବ। ସମୟ ଅନୁସାରେ ସନ୍ତାନଙ୍କ ସହଯୋଗ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ତା ସହିତ ସନ୍ତାନଙ୍କର କାର୍ଯ୍ୟକଳାପ ତଥା ଘର ପରିବାରର ଆବଶ୍ୟକତା ଉପରେ ଆପଣ ବିଶେଷ ଭାବରେ ଆଗକୁ ବଢ଼ିବା ପାଇଁ ଟ୍ରାଏ କରିବେ। ଆପଣଙ୍କର ସଞ୍ଚୟ କୌଶଳରେ ବିସ୍ତାରତା ଆସିବ। ତା ସହିତ ଆପଣ ପ୍ରତିଟି ଜିନିଷରୁ ବିଶେଷ ଭାବରେ ଆଗକୁ ବଢ଼ିବେ ଆଉ ବହୁତ ହିଁ ଲାଭ ଆପଣଙ୍କୁ ପ୍ରାପ୍ତ ହେବ। ନୂଆ ନୂଆ ଫ୍ରେଣ୍ଡସ୍ ଆପଣଙ୍କର ବନିବେ, ନୂଆ ଯୋଜନା ମଧ୍ୟ ଆପଣ କରିବେ, ଯାହାଦ୍ୱାରା ଆପଣଙ୍କୁ ବହୁତ ହି ଅଧିକ ସଫଳତା ମିଳିବ। ଲମ୍ବା ସମୟରୁ ଯାହା ବି ଅଟକି ରହିଥିଲା କାର୍ଯ୍ୟ, ତ ସେ କାର୍ଯ୍ୟ ଆପଣ କରିବେ, ଆପଣଙ୍କୁ ଉନ୍ନତି ମିଳିବ। ଏହା ସହିତ ଯଦି ବିଶେଷ ଭାବରେ କହିବା, ଆପଣଙ୍କ ପାଇଁ ଦୂର ଯାତ୍ରା ହେବ, ଯାହା ଆପଣଙ୍କ ପାଇଁ ଅତି ଲାଭଦାୟକ ସିଦ୍ଧ ମଧ୍ୟ ହେବ। ତା ସହିତ ସେସବୁ ଦ୍ୱାରା ମଧ୍ୟ ଆପଣଙ୍କୁ ବହୁତ ଅଧିକ ଲାଭ ମିଳିବ। ଏହା ସହିତ ଆପଣଙ୍କର ମାନ ସମ୍ମାନରେ ମଧ୍ୟ ବୃଦ୍ଧି ଘଟିବ। ମଲ୍ଟିନ୍ୟାସନାଲ୍ କମ୍ପାନୀରେ କାର୍ଯ୍ୟ କରୁଥିବା ଲୋକଙ୍କ ପାଇଁ ମଧ୍ୟ ଏ ସମୟ ବହୁତ ହି ଭଲ ସମୟ ରହିବ। ଆପଣଙ୍କର ଅନେକ ମହତ୍ଵ ଆକାଂକ୍ଷା ବିଶେଷ ଭାବରେ ପୂର୍ଣ୍ଣ ହେବାର ସମ୍ଭାବନା ରହିଛି, ଯାହାଦ୍ୱାରା ଆପଣଙ୍କ ମନ ବହୁତ ହି ପ୍ରସନ୍ନ ରହିବ। ପାଠ ପଢ଼ା ସମ୍ବନ୍ଧିତ ଏ ଦିନରେ ଆପଣଙ୍କୁ ବହୁତ ହି ଭଲ ସଫଳତା ମଧ୍ୟ ପ୍ରାପ୍ତ ହେବ। ଭୂମି, ଭବନ, ବାହନ କିଣା କିଣି ପାଇଁ ଦିନ ଆପଣଙ୍କର ବହୁତ ଭଲ ରହିବ। ଏହା ସହିତ ଯଦି ବିଶେଷ ଭାବରେ କହିବା, ଆପଣ ନିଜେ ନିଜ ଉପରେ ବହୁତ ଅଧିକ ଭରସା କରିବେ। ରାଜନୈତିକ କ୍ଷେତ୍ରରେ ଲାଭ ଆପଣଙ୍କୁ ବିଶେଷ ରୂପରେ ପ୍ରାପ୍ତ ହେବ। ତା ସହିତ ଏ 2 ଦିନରେ ଯଦି ଆମେ ଆପଣଙ୍କୁ କହିବୁ, ସନ୍ତାନଙ୍କ ପ୍ରତି ଆପଣଙ୍କର ବ୍ୟବହାର କାଫି ଭଲ ରହିବ। ସନ୍ତାନଙ୍କର ବ୍ୟବହାର ଦ୍ୱାରା ଆପଣ କାଫି ସନ୍ତୁଷ୍ଟି ହେବେ। ବିଦ୍ୟାର୍ଥୀଙ୍କୁ ତାଙ୍କ ପରିଣାମରେ ଏ ଦିନରେ ବିଶେଷ ରୂପରେ ସଫଳତା ପ୍ରାପ୍ତ ହେବ। ଯେଉଁ ଦିନ ପାଇଁ ଆପଣ ପରିଶ୍ରମ କରିଥିଲେ, ସେ ପରିଶ୍ରମରେ ସଫଳତା ମିଳିବ। ତା ସହିତ ଆପଣ ଆପଣଙ୍କର ଜ୍ଞାନକୁ ବଢ଼େଇବା ଆଉ ଲୋକଙ୍କ ଦ୍ୱାରା ନିଜର ବିଚାର ବାଣ୍ଟିବାରେ ଆପଣ ସମର୍ଥ ହେବେ। ଆପଣ ଅନ୍ୟର ଜରୁରତକୁ ଧ୍ୟାନରେ ରଖିକି ସାମାନ୍ୟ ଠାରୁ ଅଧିକ ବିଚାରଶୀଳ ମଧ୍ୟ ନଜର ଆସିବେ। ତା ସହିତ ଆପଣଙ୍କର ଇଚ୍ଛା ଆପଣଙ୍କୁ ସହଯୋଗ କରିବା ପାଇଁ ପ୍ରେରିତ ମଧ୍ୟ ବିଶେଷ ଭାବରେ କରିବ। ମିତ୍ର, ଭାଇ, ବନ୍ଧୁ ଇତ୍ୟାଦିଙ୍କ ସହ ବହୁତ ହି ଭଲ ସମ୍ବନ୍ଧ ଆପଣଙ୍କର ରହିବ, ଯାହାଦ୍ୱାରା କାମ କାର୍ଯ୍ୟ ସହିତ ଘର ପରିବାରରେ ମଧ୍ୟ ଜଣେ ଆଉ ଜଣଙ୍କ ପ୍ରତି କାଫି ଭଲ ସମ୍ଭାବନା ଉତ୍ପନ୍ନ ମଧ୍ୟ କରିବେ, ଯାହାଦ୍ୱାରା ଆପଣଙ୍କ ମନ ବହୁତ ହି ପ୍ରସନ୍ନ ରହିବ। ଆସନ୍ତୁ ଜାଣିବା ଏ ଦିନରେ ଆପଣଙ୍କ ପାଇଁ କ'ଣ ନେଗେଟିଭ୍ ରହିବ। କୌଣସି ପ୍ରକାରର ବିତ୍ତୀୟ ନିବେଶ ପାଇଁ ଏ ଦିନ ଆପଣ ଭାବି ଚିନ୍ତିକି ଆଗକୁ ବଢ଼ନ୍ତୁ। କୌଣସି କ୍ଷେତ୍ରର ଯଦି ବିଶେଷ ଭାବରେ ଆପଣଙ୍କୁ ସୁଲଝା ନେଇକି ଆପଣ କାମ କରିବା ପାଇଁ ଟ୍ରାଏ କରନ୍ତୁ, ଏହା ଆପଣଙ୍କ ପାଇଁ କାଫି ଭଲ ରହିବ। ତା ସହିତ ଏ ଦିନରେ ଆପଣ କୌଣସି ଅଜଣା ସ୍ଥିତି ଉତ୍ପନ୍ନ ମଧ୍ୟ ହୋଇପାରେ, ତେଣୁ ଟିକେ ସାବଧାନ ରୁହନ୍ତୁ। ଏହା ସହିତ ଯଦି ବିଶେଷ ଭାବରେ କହିବା, ଆପଣଙ୍କୁ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଟିକେ ଧ୍ୟାନ ଦେବାର ଆବଶ୍ୟକତା ରହିଛି, କାରଣ ଆପଣଙ୍କ ବିରୁଦ୍ଧରେ ଏ ଦିନରେ କୌଣସି ଷଡ଼ଯନ୍ତ୍ର ହୋଇପାରେ କିମ୍ବା ଆପଣଙ୍କ ବିରୁଦ୍ଧରେ କିଏ କୌଣସି ଚାଲ ମଧ୍ୟ ଚଲେଇପାରେ, ଯେଉଁଥିପାଇଁ ଆପଣଙ୍କୁ ମାନହାନିର ସ୍ଥିତି ଉଠେଇବାକୁ ପଡ଼ିବ। ଆପଣ ଆପଣଙ୍କର କାର୍ଯ୍ୟ ପୁରା ଇମାନଦାରୀର ସହ କରନ୍ତୁ। କାହାକୁ ବି ପଇସା ଅଯଥାରେ ଦିଅନ୍ତୁ ନାହିଁ, ଯାହାଦ୍ୱାରା ଆପଣଙ୍କୁ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ିବ। ଅଫିସ୍ ବା କାର୍ଯ୍ୟାଳୟରେ ଆପଣ ଆପଣଙ୍କର ସହକର୍ମୀଙ୍କ ଉପରେ ଭରସା କରନ୍ତୁ ନାହିଁ। ଯଦି ଆପଣ ଏପରି କରୁଛନ୍ତି ତ ସେସବୁ ଆପଣଙ୍କ ଭରସାର ନାଜାଇଜ ଫାଇଦା ମଧ୍ୟ ଉଠେଇ ପାରନ୍ତି, ଆଉ ଆପଣଙ୍କୁ ଲୁଚି ଛୁପି ନୁକସାନ ମଧ୍ୟ ହୋଇପାରେ। ଯେଉଁ କାରଣ ପାଇଁ ଅଫିସରେ ଆପଣଙ୍କର ଛବିକୁ ନୁକସାନ ଉଠେଇବା ପାଇଁ ମଧ୍ୟ ପଡ଼ିପାରେ, ତେଣୁ ଆପଣ ସାବଧାନ ରୁହନ୍ତୁ। ଆସନ୍ତୁ ଜାଣିବା ଏ ଦିନରେ ଆପଣଙ୍କର ଲଭ୍ ଲାଇଫ୍ କିପରି ରହିବ। ଆପଣଙ୍କର ଜୀବନସାଥୀ ଆପଣଙ୍କୁ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ସମର୍ଥନ ଦେବେ, ଆଉ ସମୟ ଆସିବା ଦ୍ୱାରା ଆପଣଙ୍କର ସବୁକିଛି ବଦଳିଯିବ, ଆଉ ଯାହାର ପରିଣାମ ସ୍ୱରୂପ ଆପଣଙ୍କର ବ୍ୟାପାରିକ ଜୀବନ କାଫି ବହୁତ ହି ଭଲ ଆଉ ଶୁଭଦାୟକ ରହିବ। ଜୀବନ ସାଥୀଙ୍କ ସହ ମଧୁର ସମ୍ବନ୍ଧ ହେବାର ବିଶେଷ ରୂପରେ ସମ୍ଭାବନା ବନୁଛି, ତଥା ଆବଶ୍ୟକତା ଅନୁସାରେ ସବୁ ଜାଗାରେ ଜୀବନସାଥୀଙ୍କର ସହଯୋଗ ଆପଣଙ୍କୁ ପ୍ରାପ୍ତ ହେବ। ସେଥିପାଇଁ ଜୀବନସାଥୀଙ୍କ ସହ ମଧୁର ସମ୍ବନ୍ଧ ବନେଇ ରଖିବା ଆପଣଙ୍କ ପାଇଁ ବହୁତ ହି ଭଲ ରହିବ। ଏହା ସହିତ ଯଦି କହିବା, ଆପଣଙ୍କୁ ଏ କଥାର ଧ୍ୟାନ ମଧ୍ୟ ରଖିବାର ଅଛି କି ପ୍ରେମ ସମ୍ପର୍କ ଆପଣ ଏସବୁରେ ଚାଲିକି ଆପଣ ଆଗକୁ ବଢ଼ିବେ। ତା ସହିତ କୌଣସି ସମ୍ପର୍କରେ ବେଶୀ ଜିଦ୍ଦିପଣ ରଖନ୍ତୁ ନାହିଁ। ଭାବି ଚିନ୍ତିକି ଆପଣ କାର୍ଯ୍ୟ କରନ୍ତୁ, ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏ ଦିନ ଆପଣଙ୍କ ପ୍ରେମ ଜୀବନ ପାଇଁ ବହୁତ ହି ଭଲ ଦିନ ସାବ୍ୟସ୍ତ ହେବ। ଏ ଦିନର ଆପଣଙ୍କୁ ଅବଶ୍ୟ ହିଁ ଲାଭ ଉଠେଇବାର ରହିଛି। ଆସନ୍ତୁ ଜାଣିବେ ଏ ସମୟରେ ଆପଣଙ୍କର ବ୍ୟବସାୟ ଓ କ୍ୟାରିୟର ସ୍ଥିତି କିପରି ରହିବ। ଏ ସମୟ ଯଦି କହିବା, ଆପଣଙ୍କ ପାଇଁ ବହୁତ ହି ଶୁଭ ଫଳଦାୟକ ରହିବ। ବ୍ୟାପାର ଧନ୍ଦା ଆପଣଙ୍କର ଭଲରେ ଚାଲିବ, ଆଉ ଆର୍ଥିକ ସ୍ଥିତି ଆପଣଙ୍କର କାଫି ମଜବୁତ ରହିବ। ଏ ସମୟରେ ଆପଣଙ୍କୁ ଆକସ୍ମିକ ଧନ ଲାଭର ଅନେକ ହିଁ ଯୋଗ ବନୁଛି, ଯାହାଦ୍ୱାରା ଆପଣଙ୍କ ମନ ବହୁତ ହି ପ୍ରସନ୍ନ ରହିବ। ତା ସହିତ ଯଦି କହିବା, ଆପଣଙ୍କୁ ଆପଣଙ୍କର କାର୍ଯ୍ୟରୁ ଏ ଦିନରେ ବହୁତ ଭଲ ଲାଭ ମିଳିବ, ଆଉ ଆପଣଙ୍କୁ ଆପଣଙ୍କର କ୍ୟାରିୟରରେ ଆପଣଙ୍କର ସ୍ଥିତି ବହୁତ ହି ମଜବୁତ ରହିବ। ଯଦି ଆପଣ କୌଣସି ମିତ୍ରଙ୍କ ସହ କିଛି ବ୍ୟାପାର କରୁଛନ୍ତି ତ ସେସବୁ ଦ୍ୱାରା ମଧ୍ୟ ଆପଣଙ୍କୁ ବିଶେଷ ଭାବରେ ଅଧିକ ଲାଭ ମିଳିବ। ଚାକିରି କରୁଥିବା ବ୍ୟକ୍ତି ବିଶେଷଙ୍କ ପାଇଁ ଏ ଦିନ ମିଲାଜୁଲା ମଧ୍ୟ ରହିବାକୁ ଯାଉଛି। ବିଦ୍ୟାର୍ଥୀଙ୍କ ପାଇଁ ଏ ଦିନ ବହୁତ ହି ଭଲ ରହିବ। ଆସନ୍ତୁ ଜାଣିବା ଏ ସମୟରେ ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ। ଯଦି କହିବା, ଅନ୍ୟମାନଙ୍କର ସ୍ଥିତି ଆପଣଙ୍କ ସ୍ୱାସ୍ଥ୍ୟକୁ ପ୍ରଭାବିତ କରିବ, ସେଥିପାଇଁ ନିୟମିତ ଏବଂ ଭଲ ଦିନଚର୍ଯ୍ୟାର ଆପଣ ପାଳନ କରନ୍ତୁ। ସେଥିପାଇଁ ଆପଣ ଆପଣଙ୍କ ଖାଦ୍ୟପେୟ ଉପରେ ଧ୍ୟାନ ଦିଅନ୍ତୁ। ତା ସହିତ ନିଜ ସ୍ୱାସ୍ଥ୍ୟକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆପଣ ପ୍ରତ୍ୟେକ ଦିନ ଯୋଗ କରନ୍ତୁ, ବ୍ୟାୟାମ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଆସନ୍ତୁ ଜାଣିବା ଏ ଦିନରେ ଆପଣଙ୍କ ପାଇଁ କ'ଣ ବିଶେଷ ଉପାୟ ରହିଛି। ଏ ଦିନରେ ଆପଣ ବିଶେଷ ଭାବରେ ସ୍ନାନ କରିସାରିବା ପରେ ଗୋଟେ ନଡ଼ିଆକୁ ବିଶେଷ ଭାବରେ ହଳଦିଆ ବସ୍ତ୍ରରେ ବାନ୍ଧିକି ଆପଣ ଗରିବ ଲୋକଙ୍କୁ ବାଣ୍ଟି ଦିଅନ୍ତୁ। ତା ସହିତ ଗାଈକୁ ଖାଇବାକୁ ଦିଅନ୍ତୁ ଓ ଆପଣ ବିଶେଷ ଭାବରେ ସୂର୍ଯ୍ୟଦେବଙ୍କୁ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ଜୀବନରେ ଯାହା ବି ଛୋଟ ମୋଟ ପ୍ରୋବ୍ଲେମ୍ ଚାଲୁଛି, ଯାହା ବି ଅଶାନ୍ତି ଚାଲୁଛି, ସବୁ ଦୂର ହେବ ଆଉ ଶୁଭଫଳ ପ୍ରାପ୍ତ ହେବ। ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ କରିକି ନିହାତି ଜଣାଇବେ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ଧନ୍ୟବାଦ।